ଆଜ୍ଞା ନମସ୍କାର। ଆପଣ ଭାବୁଛନ୍ତି ଏ ଘରେ ମଣିଷ ରୂପୀ ଜୀବ ମାନେ ଅଛନ୍ତି ନା ମଣିଷ ଖିଆ ଡାଇନାସୋର? ଆରେ ବାଃ, ମୋ ଭାବନା ଆଉ ତମେ କହିବା ତ ସମ୍ପୂର୍ଣ୍ଣ ଠିକ୍। ହେଲେ ତମେ କିଏ? ମାନେ ପରିଚୟ? ପରିଚୟ ନ ପଚାରିବା ଖୁବ୍ ଭଲ ହେବ, କାହିଁକିନା ମୋ ପରିଚୟ ଯଦି ମୁଁ ଆପଣଙ୍କୁ ଦେବି ଆପଣଙ୍କ ଭାବନାଟା କଞ୍ଚା ପାଣି ହେଇ ପୁରା ଆମ୍ବିଳା ହେଇଯିବ। ତେଣୁ ଦେଶର ଖର୍ଚ୍ଚ କାଟି ରୋକିବାକୁ ହେଲେ ଆପଣ ଆପଣଙ୍କ ଜାଗାରେ ମୁଁ ମୋ ଜାଗାରେ ରହିବା ଖୁବ୍ ଭଲ ହେବ। ଯାପ ତଳିଆ ତୋଠି ବାପା, ବର୍ତ୍ତମାନ ମୋହନ ବାବୁ ବୁଢ଼ାର ସବୁ ସମ୍ପତ୍ତିର ମାଲିକ, ବୁଝିଲୁ? ଆଉ ବୁଢ଼ା ହାତରେ ପାବାର ନାହିଁ ରେ। ଯାହା ହଉ, ଖୁବ୍ ଭଲ ହେଲା। ଆଉ ଜଣେ ବିରାଡ଼ି ବୈଷ୍ଣବ ହାତରେ ଚାବି କାଠଟା ପଡ଼ିଗଲା ଆଉ। ମାନେ ଯଦିଓ ମୋହନ ବାବୁ ଭୂଆଁ ବିରାଡ଼ିଙ୍କ ବଂଶଧର, ତଥାପି ତାଙ୍କ ସ୍ୱଭାବ ଯାହା ଜଣାପଡ଼ୁଛି ବୈଷ୍ଣବ, ମାନେ ବିରାଡ଼ି ବୈଷ୍ଣବ। କିନ୍ତୁ ବର୍ତ୍ତମାନର କଥା ହେଲା ତାଙ୍କ ଚାରିପଟେ ଯେଉଁ ଭୂଆଁ ମାନେ ଚଳପ୍ରଚଳ କରୁଛନ୍ତି, ଯେଉଁ ଭୂଆଁ ମାନେ ଚଳପ୍ରଚଳ କରୁଛନ୍ତି। ଧରନ୍ତୁ ମୋହନ ବାବୁ ସୂର୍ଯ୍ୟଙ୍କୁ ପାଣି ଟେକୁଥିବେ ବା ନମସ୍କାର ହେଉଥିବେ, ସରିଲା ବେଳକୁ ତାଙ୍କ ପିନ୍ଧା ଗାମୁଛା ବି ନଥିବ, ମାନେ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏହା ଯଦି ସତ ହୋଇଥାଏ ତାହେଲେ ମୋ ଜେଜେ ଜଗମୋହନ ଦାସ ଆଉ ମୁଁ, ମାନେ ମୋହନ ଚାନ୍ଦ ମହାପାତ୍ର, ବାସ୍ତବିକ ଏକ ଫାଣ୍ଟାଷ୍ଟିକ୍ କମ୍ବିନେସନ୍। ଦେଖନ୍ତୁ ମୋହନ ବାବୁ, ଇଏ ତଥ୍ୟ ଆମ ଚ୍ୟାନେଲକୁ ବିଶେଷ ଭାବେ ହସ୍ତଗତ ହୋଇନି, ତେଣୁ ମୁଁ ମାଇକ୍ ଶ୍ରୀଯୁକ୍ତ ମଣିଭଦ୍ର ମହାନ୍ତିଙ୍କୁ ଅର୍ପଣ କରୁଛି। କାରଣ ଏ କାହାଣୀର ମୁଖ୍ୟ କାର୍ପେଟର ମିଷ୍ଟର ମହାନ୍ତି ଆପଣଙ୍କୁ ବିଶେଷ ବିବରଣୀ ପାଠ କରି ଶୁଣେଇବେ। ଦେଖନ୍ତୁ ମହାନାୟକ ବାବୁ, ଆପଣଙ୍କର ଏ ବଧେଇଟା ମୋତେ ବହୁତ ବାଧା ଦେଲା, କାରଣ ଆପଣ କିଏ ଏପର୍ଯ୍ୟନ୍ତ ମୁଁ ଆପଣଙ୍କ ପରିଚୟଟା ପାଇପାରିଲିନି। ଏକଥା ମୁଁ ନୁହଁ, ମୋହନ ବାବୁ କହିବାକୁ ଚାହୁଁଛନ୍ତି। ମୁଁ ଜନ୍ମ ବେଳେ ତମେ ହସ୍ପିଟାଲରେ ପ୍ରେଜେଣ୍ଟ ଥିଲ, ଏକଥା ମୁଁ ନୁହଁ, ମୋହନ ବାବୁ କହିବାକୁ ଚାହୁଁଛନ୍ତି। ମାନେ ସିଏ ଜନ୍ମ ବେଳେ ତମେ ହସ୍ପିଟାଲରେ ଥିଲ। ସେଠି ବାପା ଆତମ ବମ୍କୁ ଶୂନ ଫୁଟକା ଭାବି ଫୁଟଉଛୁ, ଏମିତି ନାମ ନବୁ ଯେ ବୋପାଦା 14 ପୃଷ୍ଠ କଥା ମନେ ପଡ଼ିଛି। ମଣିଭଦ୍ର ଆଜ୍ଞା, ପ୍ରଶ୍ନଟା ତାର ନୁହେଁ ମୋର। ନାଇଁ, ମୁଁ ଯେତେ ଦୂର ଜାଣିଛି ମେଡ଼ିକାଲରେ ମୁଁ ନଥିଲି, କିନ୍ତୁ ଆପଣ ହେଉଛନ୍ତି ଜିନା ମ୍ୟାଡ଼ାମଙ୍କ ପୁଅ। ତମେ ଜଲ୍ଦି ଭିତରୁ ଯାଇ ମୋ ପି ଥଣ୍ଡା ପାଣି ଗ୍ଲାସ୍ ଟାଣ, କାରଣ ଏମାନଙ୍କ କଥା ଶୁଣିସାରିବା ପରେ ମୋ ମୁଣ୍ଡ ଭିତରଟା ଗୋଳମାଳ ହେଇଯାଉଛି। କେମିତି ହବ ନାହିଁ କହୁନାହାନ୍ତି, ଯାବତୀୟ ଅଳିଆ କ'ଣ ବାପା ମାଆଙ୍କ ଉପରେ ପକାଉଛନ୍ତି, ତାପରେ ଜନ୍ମ କଲା ବାପା ମା ଆପଣ ମଣିଭଦ୍ର। ହେଇଟି ବାପା, ମୋ ପାଇଁ ଆଉ ଗୋଟା ଗ୍ଲାସ୍ ଏକ୍ସଟ୍ରା। ଦେଖିଲେ ମୋହନ ବାବୁ, ଆପଣଙ୍କର ଏ ମଣିଭଦ୍ରଟି ମଣି ନଥିବା ଗୋଟା ଅଢ଼େଇ କିଆରିଆ ତମ୍ପ, ଯଦି କାହାକୁ ଚୋଟ ନ ମାରିପାରିଲା ତାହେଲେ ମାଟିକି ତିନି ଚୋଟ ପକାଇବା ଆର ଜନ୍ମଗତ ଅଭ୍ୟାସ, ତେଣୁ ଆ ଡିସ୍କଭରି ଚ୍ୟାନେଲ ଉପରେ ନଜର ରଖିବାକୁ ପଡ଼ିବ। ମୁଁ ଆସୁଛି, ଜଷ୍ଟ ଏ ସେକେଣ୍ଡ ମିଷ୍ଟର ବେଇମାନ କୁତା ନିମକ ହାରାମ। ଏ ବେଗ ବସ୍ତାନୀମାନଙ୍କୁ ସାଙ୍ଗେ ନ ନେଇ ଚାଲିଯାଉଛ କେମିତି? ପୁଣି ଆସନ୍ତାକାଲି ମୁଁ ନେଇକିରି ଯିବି ନା ଆଉ କିଏ ନବ ବି? ଏତିକି କମନ୍ ସେନ୍ସ ତମ ଦୁଇଟା କ'ଣ ନାହିଁ ନା ବି? ମନୁଆ, ନିଜକୁ ତୁ କ'ଣ ଭାବୁଛୁ? ହଁ ଭାବୁଛି, ଭାବିବି କ'ଣ? କିଏ ଭାବିଲି ବେଲି ସିନା ତମର ଏ ପୁରୁଣା ବେଗ ପତ୍ର ସବୁ କାଢ଼ିକିରି ବାହାର କଲି, ଜିନିଷ ଉଠାଅ ଫୁଟ ଚାଲ। ଏ ଅନେଲ, ଗଲାବେଳେ ଗେଟ୍ ଖିଡ଼ିକି ଟିକେ ଭଲ କରି ଦେଇକିରି ଯିବ, ନହେଲେ ଏଠିକା ବାରମାସୀ ଆମ୍ବୁଲ କଥା ମନେ ପଡ଼ିଗଲେ ପୁଣି ଚାଟିଆକୁ ଦୌଡ଼ି ଆସିବ। ଏବେ ଅନେଇଛ କ'ଣ ବେ? ଯାଉନା, ଗେଟ୍ ଆଉଟ୍। କେଉଁଠୁ ଆଇଛ ବେ? ତା ମୋତେ କହୁଛି ମନେ ରହିଲା, ତା ମୋ ମନ ଯାଇକିରି କାଶୀ ବୃନ୍ଦାବନଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ମୁଁ ତାକୁ ଖୋଜି ସାରିଲିଣି, କେଉଁଠି ପାଉନି, ମୋତେ କହୁଛି ମନେ ରହିଲା। ବାପା, ତୁ ଯେଉଁଠି ଥା ଭଲରେ ଥା, ନା ବିଶ୍ୱାସ ନାହିଁ ତାକୁ, ଦେବୀ ଗଜ ବାହାନରେ ଆସିଲା ଭଳିଆ ସିଏ ଚୁଚୁନ୍ଦ୍ରା ରୂପରେ ଆସି କେଉଁଠି କ'ଣ କରିପକାଇବ, ନା ଖୋଜିବା ତାକୁ। ବାପା ଆ ଆ ଆ ଆ ହେ ବାପା, ମୁଁ ତତେ ପିଟି ପିଟି ହାପ୍ ମାରିସାରିଲିଣି, ତଥାପି ତୋ ପାଟିରୁ ସତ କଥାଟା ବାହାରିନି ବି, କହିଯା ସତ କଥା କହିଯା। ବାପାରେ ମନରେ, ହଁ ବାପା, ଏ ଯାବତୀୟ ଅଳିଆରୁ ମୋତେ ଉଦ୍ଧାର କର ବାପା। ଉଦ୍ଧାର? ନନ୍ସେନ୍ସ କହୁଛି ଉଦ୍ଧାର, ତୁ କ'ଣ ଗଜ ନା ହରିଣୀ ନା ମୃଗିଣୀ ନା ପାଷାଣୀ ଅହଲ୍ୟା ବି, ତତେ ଉଦ୍ଧାର କରାଯିବ, ତତେ ଶେଷ କରା ନଗଲେ ତୁ ଏ ପୃଥିବୀ ପୃଷ୍ଠରେ ଦୁବ ଘାସ୍ଟେ ବି ଉଠିବାକୁ ଦେବୁନି। ସତ କଥା ମାନି ଯା, ସତ କଥା ମାନି ଯା, ନହେଲେ ନାଇଁ କଟକ ଦହିବରା ଆଉ ସାଲେପୁର ରସଗୋଲାକୁ ଘାଣ୍ଟି ଘୁଟିକି ତୋ ପାଟି ଭିତରେ ପିଇଦେବି। ଏ ହନୁ, ଆଜ୍ଞା, କହିଲୁ ତୋରେ ପାତିକୁ ଡାକ୍ତର ତାରା ଦାସ ସଜାଇ ବାବୁ ମୋ ପାଖକୁ କିଏ ପଠେଇଥିଲା?
ଆମେ ଆକାଶ ଭାଇ ଆଉ ତାରା ବାପାଙ୍କୁ ଦୁନିଆରୁ ହଟେଇ ଦେବା ପାଇଁ କିଏ ଯୋଜନା କରିଥିଲା? ଆମେ ସେଥିରେ ବୁଢ଼ା ବାବୁଙ୍କୁ ବଳି ପକେଇ ତାଙ୍କ ଜାଗାରେ କିଏ ବସିଥାନ୍ତା? ଆମେ ୟୁଜଲେସ୍ କେଉଁଠିକାର।